ଯିଏ ନାହାନ୍ତି ଚଳଚ୍ଚିତ୍ର ଜଗତରେ ଯୋଗ ଦେବା ପରେ ତାଙ୍କର ଚରିତ୍ରକୁ ନେଇକରି ବହୁତ ପରିବର୍ତ୍ତନ ହେଇଛି ଚଳଚ୍ଚିତ୍ର। ସେ ବହୁତ ଉଚ୍ଚକୋଟୀର କଳାକାର ଥିଲେ ଏବଂ ତାଙ୍କର ଅପୂରଣୀୟ କ୍ଷତି ମୋତେ ପଚାରିଲେ ଆମେ ଦୁଇ ଜଣ ସାଙ୍ଗ ହୋଇକରି ପାଠ ପଢ଼ିଲୁ, NST ଗଲୁ, ଆସିକରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ, ସାଙ୍ଗ ହୋଇକି ସିନେମା ଜଗତରେ ଯୋଗ ଦେଲୁ ଏବଂ ସିଏ ଗଲାପରେ ମୁଁ ଏକା କ'ଣ ଏତେ ଆନ୍ତରିକତା ଥାଇକରି ବନ୍ଧୁ ମୋର ଚାଲିଗଲେ। ଯିବା ତ ସମସ୍ତଙ୍କର ଅଛି, ଦିନେ ନା ଦିନେ ଯିବେ, ଏମିତି ଭାବରେ ଚାଲିଯିବ ବୋଲି ମୁଁ ଆଶା କରୁଛି। ତାଙ୍କୁ ଦେଖିବା ପାଇଁ ଚାହୁଁଛି, ମୋତେ ଟିକେ ଖାଇଦିଅନ୍ତୁ।